ମୋତେ କହୁଛନ୍ତି ମୋ ପାଇଁ ଖାଇବାକୁ ନେଇ ଆସିବା, କେମିତି ଆଣିବି ମୋତେ ସିନା ଖାଇ, ମୁଁ ଖାଇବାକୁ ଯିବି ମୋତେ, ମୁଁ କେମିତି ପୁଣି ଆଣିବି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଦିନ ହେଲା ବ୍ଲଗ୍ କରିପାରିନି, ମାନେ 2-3 ଦିନ ହେବ ମୁଁ କିଛି ବ୍ଲଗ୍ କରିପାରିନି, ମୁଁ ଜାଣିଛି। ତ ମୋତେ ଟିକିଏ ସମୟର ଅଭାବ ଅଛି, ସମୟ କ'ଣ ନା 2 ଘଣ୍ଟା ଏଡିଟିଂ କରିବାକୁ ପଡ଼ୁଛି, ତା'ପରେ ଟ୍ୟୁସନ୍ ବି ରହୁଛି, ଟ୍ୟୁସନ୍ଟାକୁ ଆଗେ ଦେଖିବାକୁ ପଡ଼ୁଛି। ତ ଟାଇମ୍ଟାକୁ ମୁଁ ମ୍ୟାନେଜ୍ କରିପାରିନି, ଟାଇମ୍ ଅଛି କିନ୍ତୁ ଟାଇମ୍ଟା ମୁଁ ମ୍ୟାନେଜ୍ କରିପାରୁନି। ଯେଉଁ ଟାଇମ୍ରେ ବ୍ଲଗ୍ ହେବା କଥା ସେଇ ଟାଇମ୍ରେ ମୁଁ ପ୍ରେଜେଣ୍ଟ ହୋଇପାରୁନି। ଯେମିତିକି ଟ୍ୟୁସନ୍ ଟାଇମ୍ରେ ଆମର 10:00 ଟ୍ୟୁସନ୍, ମୋର 9:00 କନଷ୍ଟାଣ୍ଟଲି ଟ୍ୟୁସନ୍ ଚାଲିଛି, ସକାଳ 6:00 ପୁରା 12 ଗୋଟାଏ ଯାଏଁ। ତ ସେଥିପାଇଁ 10:00 ବେଳୁ ବ୍ଲଗ୍ଟା କଲେ ଭଲ ହୁଏ, କ୍ଲାରିଟିଟା ଭଲ ଆସେ, କାରଣ ଦିନ ଅଛି ଭଲ ଆସେ, କିନ୍ତୁ ମୁଁ ସେଇ ଟାଇମ୍ରେ ପ୍ରେଜେଣ୍ଟ ରହିପାରୁନି। ତା'ପରେ 4:00 ଟିକେ ପ୍ରେଜେଣ୍ଟ ରହିପାରୁନି, ଆଉ ସେତେବେଳେ ବି ଭଲ ବ୍ଲଗ୍ ହୁଏ। ଆଉ ଯେଉଁ ସନ୍ଧ୍ୟାବେଳେ କଲାଠୁ କ'ଣ ନା କ୍ଲାରିଟି ଖରାପ ହୁଏ, ସେଥିପାଇଁ କରୁନି। ତ ଚେଷ୍ଟା କରିବା କେମିତି ଆଗକୁ ଭଲ ଭଲ ବ୍ଲଗ୍ ହୋଇପାରିବ, ଦିନମାନର ଟୋଟାଲି କମ୍ପ୍ଲିଟ୍ ଦେଖେଇବ ସବୁ ଜିନିଷ। ତ ମୁଁ ତ ବାହାରିଛି ଗୋଟେ ଜାଗାକୁ ବର୍ତ୍ତମାନ ଯିବା ପାଇଁ, କାଲି ହେଉଛି ରଜ, ତ କିନ୍ତୁ ମୁଁ ବର୍ତ୍ତମାନ ବାହାରିଛି ଗୋଟେ ଫଙ୍କସନ୍ରେ ଯିବା ପାଇଁ। ଫଙ୍କସନ୍ ନୁହେଁ, ତ ଆମ ଯୋଗ ଶିବିରରେ କିଛି ଜିନିଷ ଆୟୋଜନ ହୋଇଛି, ମାନେ ଫିଷ୍ଟ ଟାଇପ୍ର ଆୟୋଜନ ହୋଇଛି, ତ ସେଠିକି ମୋତେ ଯିବାକୁ ପଡ଼ିବ ବର୍ତ୍ତମାନ। ତ ଚଢ଼େଇ ମାନେ ଫିଞ୍ଚର୍ସମାନଙ୍କୁ ଆମେ ଏଠିକି ନେଇ ଆସିଛୁ, ଆଉ ଲୋକମାନେ ସେଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭାତ ହେବ ବୋଲି ଚାଉଳ ତାଙ୍କର ଧୁଆ ଚଲାଇଛନ୍ତି, ତାଙ୍କର ଗୃହିଣୀ କାମ ସେ ତାଙ୍କର ଚଲାଇଛନ୍ତି। ସେ ମଟର ପାଣିରେ ଧୋଇ ଦେଉଛ, ସେ ମଟର ପାଣିରେ ଧୋଉଛନ୍ତି, ସେ ପାଇପ୍ରେ ଯାଉଛି, ସେଇଥିରେ ଚାଉଳ ହେବ, ସେଇଥିରେ ଭାତ ଖାଇବ। ମୋର ତ ଖାଇବାର ନାହିଁ ଆଉ କ'ଣ, ନା କ'ଣ ତମେ ତମର ଖାଇବ ଆଉ କ'ଣ, ମୋତେ କହୁଛନ୍ତି ମୋ ପାଇଁ ଖାଇବାକୁ ନେଇ ଆସିବ, କେମିତି ଆଣିବି ମୋତେ ସିନା, ମୁଁ ଖାଇବାକୁ ଯିବି ମୋତେ, ମୁଁ କେମିତି ପୁଣି ଆଣିବି ଖାଇବାକୁ, ଜାଣିନି ମୁଁ ସେକଥା ଜାଣିନି। ତ କାଲି ଆମ ବାପାଙ୍କର ମୋର ଯାଇଥିଲୁ ଗୋଟେ ଯାଉ ଖାଇବାକୁ, ତ ଲୋକମାନଙ୍କ ପାଇଁ ଆଣିଲିନି, ସେ କିନ୍ତୁ କହିଥିଲେ ଆଣିବା ପାଇଁ, ଆମର ଖାଇବାର ଟିକେ ଇଚ୍ଛା ନା ନାଇଁ, ଇଆଡ଼େ ବାହାର ଜିନିଷ ଖାଇବାର ଇଚ୍ଛା, କିନ୍ତୁ ଆଣିପାରିନଥିଲୁ, କିନ୍ତୁ ସିଏ ସେଥିପାଇଁ ଟିକେ ରାଗି ହେଇଛନ୍ତି। ତ ରଜରେ ଆମ ପାଖରେ ଯିବା ପାଇଁ ସମୟ ନାହିଁ, ପଇସା ବି ନାହିଁ, ତ ବୁଲିବାକୁ ଗଲେ ପୁଣି ବାଧା ବି ହେବ, ସବୁ ଜିନିଷ ଭାବିବାକୁ ପଡ଼ିବ ନା। ମୁଁ ହେଇଥିଲେ ଆଡ଼ଜଷ୍ଟ କରୁଛି, ଆଉ ଦେଲେ ଆଡ଼ଜଷ୍ଟ କରିପାରୁନି, ସତ ସତରେ ସିଏ ଜାଣିଥିବ ନିଜେ ସିଏ କ'ଣ କହୁଛନ୍ତି, ମୋର କିଛି କହିବାର ନାହିଁ। ଆମର ଫିଞ୍ଚର୍ସ ମାନେ ଏଠି ଖେଳୁଛନ୍ତି, ଆଜି ଅଣ୍ଡା ଗୋଟେ ଦେଇଥିଲେ କିନ୍ତୁ ତାକୁ ଖାଇଦେଇଛନ୍ତି ନିଜେ ନିଜେ। ଏ କିଏ ଖାଇଛି, ବେଙ୍ଗଲ ଫିଞ୍ଚ ନା ଇଏଟା ଖାଇଛି, ତ ଜେବ୍ରା ଫିଞ୍ଚ ନିଜେ ଅଣ୍ଡା ଦେଇ ନିଜେ ଖାଇଦେଉଛନ୍ତି, ଦେଖିପାରିବେ ତାଙ୍କ ବଡ଼ ସେଟ୍ଅପ୍ ଟିକେ ହେବ, ଦେଖିପାରିବେ ବଡ଼ ସେଟ୍ଅପ୍ ତାଙ୍କୁ ଟିକେ ଦରକାର, ବଡ଼ ସେଟ୍ଅପ୍। ହଁ କିନ୍ତୁ ପାଗ ପୁରା ରଜ ପାଗ ଦେଇଛି, କୋହଲିଆ ମାନେ ଅଳ୍ପ ଅଳ୍ପ ଖରା ହେଇଛି ଦେଖିପାରୁଥିବେ, ଆଉ ଚଢ଼େଇ ମାନେ ଟିକେ ଟେମ୍ପରେଚର୍ ଚେଞ୍ଜ ହେଲା ଠୁ ଚଢ଼େଇମାନଙ୍କର ଟିକେ ଅସୁବିଧା ହେଉଛି, କ'ଣ ନା ତାଙ୍କର ଦେହଟା ଖରାପ ହେଇଯିବ, ତ ସେଥିପାଇଁ ଦେହଟା ମାନେ ମାନେ ଆମର ଇଏ ହେଲା ମାନେ ମାନେ ପାଗ କୋହଲିଆ ଦେଲା ମାନେ ବି ତାଙ୍କ ପାଇଁ ଖରାପ। ମୁଁ ଦେଖି ଦେଖିପାରୁଥିବେ କ'ଣ କରୁଛନ୍ତି, ସମସ୍ତେ ଟିକେ ଅସୁସ୍ଥ ଭଳିଆ ଲାଗୁଛନ୍ତି, କ'ଣ କରୁଛୁ କିରେ, ହଁ କ'ଣ କରୁଛୁ ଭାଇ, ତ ଉଡ଼ି ପଡ଼ିଲା କେଉଁ କେଉଁ, ତ ଏଇ ଦେଖିପାରୁଥିବେ କ୍ୟାମେରାଟା ଠିକ୍ସେ ଆଡ଼ଜଷ୍ଟ ହେଇପାରୁନି, ନହେଲେ ତା ଭିତରକୁ ପୁରେଇକି ମୁଁ ଦେଖାନ୍ତି, ତ ଏଇ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ନିଜ ନିଜ କାମରେ, ସେ ଧଳାରେ ତା'ର ଅଣ୍ଡାକୁ ଜଗିଛି, ତା ଫିମେଲ୍ର ଅଣ୍ଡାକୁ ଜଗିଛି, ଆଉ ଏମାନେ ସବୁ ତଳେ ବସିଛନ୍ତି, ଏଇ ତଳେ ବସିଛନ୍ତି, ପିଲାମାନେ ବସିଛ, ହଁ ବସିଛ, ଖିଆ ପିଆ ହେଇଯାଇଛି, ତ ତାଙ୍କୁ ଦେଖିପାରୁଥିବେ ମୁଁ ମାଟି ଦେଇଦେଇଛି, ଆଉ ତାଙ୍କର କ୍ୟାଲସିୟମ୍ ବି ଦିଆହେଇଛି, ଦାନା ବି ଦିଆହେଇଛି, ଆଉ ପାଣି ତ ଦିଆହେବା କଥା ଦିଆହେଇଛି ସବୁଦିନେ, ଆଉ ତଳେ କ'ଣ କରୁଛ ତୁମେମାନେ ସବୁ, ତ ଏଠି ବି ମାନେ ତାଙ୍କର ବସିଛନ୍ତି ଆରାମସେ, ହେଇ ଦେଖିବ ତ ଇଏଗୁଡ଼ା କ'ଣ କହିବାକୁ ମୋତେ ଚାହୁଁଛି, କ'ଣ କହୁଛୁ ଭାଇ, କ'ଣ କହୁଛୁ, ହେଇ କ'ଣ କହୁଛୁ, କହ କ'ଣ କହିବାକୁ ଚାହୁଁଛି, ଆଉ କେମିତି କହିପାରୁନି, ସମସ୍ତେ କିଛି ନା କିଛି କହୁଛନ୍ତି, ଆଉ ସେ ଗୋଟେ ଚଢ଼େଇକି ଉପରେ ଅଣ୍ଡା ଦେଇଛି, 2 ମାଠିଆରେ ଅଣ୍ଡା ଦେଇଦେଇଛି, ଏଥର ଦୁଇଟା ସେଥିରେ ଦୁଇଟା, କ'ଣ କହିବି ଜାଣିପାରୁନି। ଆଉ ସେଠି ଦେଖନ୍ତୁ ବହୁତ ସାରା ଛୁଆ ବାହାରିଯାଇଛି ଭାଇ, ତ ସବୁ ଛୁଆ ବାହାରି ହେଲେଣି ଉପରେ, ସେଠି ଗୋଟେ ଛୁଆ ବାହାରିଛି ଦେଖିପାରୁଥିବେ ଉପରେ, ସେଠି ଛୁଆ ବାହାରିଗଲେଣି, ଏଇଟା ହେଉଛି ଛୁଆଟା, ଏଇଟା ବି ଛୁଆଟା, ଏଇଟା ହେଉଛି ତା ମାଆ, ଏଇଟା ବି ଛୁଆ, ଆଉ ସେଠି ତା ବାପା ବସିଛି, କିନ୍ତୁ ଆଉ ଗୋଟିଏ ଛୁଆ ତା ଭିତରେ ଅଛି, 3 ପଦାକୁ ପଳାଇ ଆସିଲେଣି ଅଲରେଡ଼ି, ଆଉ ଗୋଟିଏ ଛୁଆ ଅଛି ତା ଭିତରେ, ତ ସେଇ ପଶିଗଲା ତା ମାଆ ଯାଇଁ ଚଟିକି, କିନ୍ତୁ ଛୁଆ 3 ଅଛନ୍ତି ପଦା, ନାଇଁ ଛୁଆ 3 ନୁହେଁ 2 ଇଏ 2 ଛୁଆ, ବଢ଼ିଆ ବଢ଼ିଆ କଲର୍ର ହେଇଛନ୍ତି, ପୁରା ସୁନ୍ଦର କଲର୍, ଆଉ ତା ବାପା କଲର୍ର 2 ହେଇଛନ୍ତି ଆଉ, ଆଉ ଏଠି ଏମାନେ ଚୁପଚାପ ଗୁମସୁମ ହେଇ ବହିଛନ୍ତି, ତାଙ୍କୁ ଟିକେ ଅଲଗା କରାହେଇଯାଇଛି ବୋଲି ଗୁମସୁମ ହେଇ ବହୁଛନ୍ତି, ଏଠି ଦେଖିଲେ ତ କ'ଣ କରୁଛନ୍ତି, କ'ଣ ହେଇଛି,
हाँ कौन जी तो ठीक काम दे ये तर ता अंडा को जगी छे ये भी ता अंडा को जगी छे ये देखि परती माठिया रे ता फीमेल भाला पदा पदा भाला से संग संग चलला ता को ए ता को कहियो है ना हां कौन कहू भाई देखि परती तर ता कोन रे कोई छे ता कोन कोई जाउ छे तो से कहतु ता डिस्टर्ब करिए ना बहुत समय डिस्टर्ब कले ता असुविधा ना तो सी तर खेलतु खातु और एंजय करूँ आ इत देखिपर से मुझे कंप्यूटर रे एडिटिंग जब सारू थी बर्तमान बस कंप्यूटर रे एडिटिंग बस सारू थी तो सरीगला अपलोड करदे आज आपण मैंने देखिए अपलोड केमती हुए ये मिनिमाइज करदे प्रथम कैटेगरी दबा अपलोड केमती हुए आपण मैंने देखिए आज ओपन करदे क्रोम यूट्यूब को जी तापर ये गोटे प्लस चिन्ह दब ये प्लस चिन्ह से क्लिक करदे ये गोटे प्लस चिन्ह दे देखिए ये जो प्लस चिन्ह देखिए ये क्लिक करा ये जो अपलोड फाइल वीडियो लिखा है ये मारदे सिलेक्ट फाइल्स ये ओपन मारदे बाबा ओपन मारला जहाँ जमी अच्छे सब सेम मारदे क्या आमको फोन में सेटिंग करार अच्छे एगारटा पाँच है क्या आम प्राइवेट रखिए क्या आम बारटा अपलोड ना तो प्राइवेट रखिए आप सब मारदे अपलोड चलेगा बहुत शीघ्र हो अठाई सेकेंड है कमुड़ दबी कमुड़ दबी तो फ्रेंड्स देखते सी चढ़ई कह कौ क्या चढ़ी तमें घर रही देवी रही आम घर रही देवी चढ़ई की हाँ हाँ तो फ्रेंड्स देखते आम घर को आम भाजी आस देखा कुकुड़ा कुड़ा तो हे कुकुड़ा देखा कौन देखु जो ए ए मामू डाकु जन हेले कुन से जीवन ए पड़ो ए पड़ो ठीक है एरिका देखे देबे एरिका हां एरिका एरिका कुकुड़ा आ सुनु एई देखे एरिका एलो आरे भी हां नहीं नहीं ऐसे नो निया दे मार मुंडे निया सेट मुंडे मार नमस्कार पर हाँ, मार, मार, चलिया चलिया ता नाय कोना तो